तमें मो हाथ कौन पाई धरनल काम के मोर मुह देखा असु बाबा मोर ओढ़ना नहीं टेकुन मैडम मुसबू को विश्वास करे एसबू केवल अंधविश्वास मु जने पंडित झील विधवा स्त्री लोक मुह देखी देखे जो अमंगल हुए सेटा को शास्त्र भी लिखा जाए तेणु आम समाज में एमती अंधविश्वास बढ़िया आद भी ठीक नुह तमें बयस बड़ तेणु आम पूजा को तमें आशीर्वाद दवा उचित देख ए ओढ़ा तुमको खोल चिन्ह ताले तो मो खेल पूरा खराब हो मत चाह एपटे देख चंदन टिकेट निशी जा रु मु ठीक कर दूच भयंकर ज्योति मत चिन्ह पारानी बहुत भल आस केते मजा कर सब बड़े आसे चल चल नाचिबु मा मु बहुत व्यस्त अच्छे तुम गल जा ज्योति अरे ज्योति शुण रुद्र प्लीज कह तुम कौट लुचि कहीं तो कौट देखा जाओ ना जमा नुह के नुह जोटी अच्छे ना एकदम आराम अच्छे आउ एठी थाई कि हम तो देखु छी अरे तू को पागल धरा पड़ी गेले सान मसे टू बाहर कर देबी किछि गोटे बुझी परु ना कोन रुद्र सुना मु तो मु खोजी के बाहर करबी हला तू चेष्टा करनो सेदर मोर कोन अछि ये कौन होची मो हाथ कौन पाई कौन पाई इतने जोर जलुची ए मेहंदी पे एमिति होची काई के जाने मो हाथ बहुत जोर पोड़ुची कष्ट भी होची ए पुनि तरह नाटक करिया आरंभ कर दुल ना कौन हैं सुन मु तो सामना को जमा भी जीबिनी
ନାଇଁ ରୁଦ୍ର, ମୁଁ ନାଟକ କରୁନି, ସତରେ ବହୁତ ଜୋରରେ ପଡୁଛି। ନିଶ୍ଚୟ ଏଇ ମେହେନ୍ଦି ପାଇଁ କିଛି ଗୋଟେ ଏମିତି ହଉଛି। ଆରେ ଏ ମେହେନ୍ଦି ପାଇଁ କାହିଁକି କଣ ହବ, ଏ ମେହେନ୍ଦି ତ ନିଜେ ବିଗ୍ ବହୁ ତିଆରି କରିଛି। ହଁ, ପୂଜା ଆଉ ଅନ୍ୟମାନେ ବି ଲଗେଇଛନ୍ତି, ଆଉ ମୁଁ ବି ଲଗେଇଛି। କାଇଁ ଆମର ତ କିଛି ହେଇନି, ଆମେ ତ ପୁରା ଠିକ ଅଛୁ। ଓହୋ, ସେସବୁ କଥା ଛାଡ଼, ବିଚାରୀକୁ କେତେ କଷ୍ଟ ହଉଛି। କଣ ତମ ହାତ ବହୁତ ଚଳୁଛି, ଏମିତି ତ ହବା କଥା ନୁହେଁ। କଣ ପାଇଁ ଯେ ହେଲା ମୁଁ କହିଥିଲି ନା ଜ୍ୟୋତି, ତୁ ନିଜେ ରୁଦ୍ରଙ୍କ ନାଁ ତୋ ହାତରୁ ଲିଭେଇ ଦବୁ। ମତେ ଯେତେ କଷ୍ଟ ହେଲେ ବି ମୁଁ ସହିଯିବି, ହେଲେ ମୋ ହାତରୁ ତମ ନା କେବେ ବି ଲିଭେଇ ପାରିବିନି। ରୁଦ୍ରଙ୍କ ନାଁ ନ ଲିଭେଇ ପାରିଲେ ତୁ ମରିଯିବୁ ଜ୍ୟୋତି। ବାସ୍, ଯଦି ତୁ ମରିବାକୁ ଚାହୁଁଛୁ ତାହେଲେ ମର। ତୁ ତ ମୋ ଚାଲରେ ଫସି ଯାଇଛୁ ଜ୍ୟୋତି, ତୁ ହାତ ଧୋଇଦେଲେ ହୁଏତ ବଞ୍ଚିଯିବୁ, ନହେଲେ ଏଇ କଷ୍ଟ ତୁ ସହି ପାରିବୁ। ଜ୍ୟୋତି ଅବୁଝା ହଁ, ଏ ପାଗଳାମି ଛାଡ, ମେହେନ୍ଦି ଆଉ ଥରେ ଲେଖି ହବ, ହାତ ଧୋଇବେ। ଜ୍ୟୋତି ପ୍ଲିଜ, ଏମିତି ଅବୁଝା ହୋ ନା, ମମ୍ ଠିକ କହୁଛନ୍ତି, ତୁ ଜମା ଜିଦି କରୁନି, ହାତ ବୁଡ଼େଇବି, ପାଣି ହାତ ବୁଡ଼ାଇ। ଜ୍ୟୋତି ହେ ମା, ତୁ ଅବୁଝା ହନି, ତୁ ହାତ ଟିକେ ଧୋଇ ଦେ। ବୁଢା ମୁଁ କହିଲା, ବୁଢା ହାତ ବୁଡ଼ା। ହାତ ତ ସିଝି ଯାଇଛି ଜ୍ୟୋତି, ଜ୍ୟୋତି ଏଇ ପ୍ରୀତି, ଇଏ ସହଜରେ ମାନିବନି, ୟାକୁ ତ କହତୁ, କହତୁ କିଏ ଆଉ କଣ ପାଇଁ ଟିକେ ଆସୁଛୁ, କହ। ଚିହ୍ନି ପାରୁନ, ଚିହ୍ନି ପାରୁନ ନା, ଠିକ ଅଛି। ମୁଁ ରୁଦ୍ରଙ୍କୁ ମାରିବାକୁ ଆସିଛି, ମୋ ଅପମାନର ପ୍ରତିଶୋଧ ନେବା ପାଇଁ ଆସିଛି। ମତେ ଯେମିତି ଧକ୍କା ଦେଇ ଏ ଘରୁ ବାହାର କରିଦେଲେ, ଏତେ ସହଜରେ ମୁଁ ତାକୁ ଛାଡ଼ିବିନି। ଆଉ ଯିଏ ମୋ ବାଟରେ ଆସିବ
ତାକୁ ବି ମୁଁ ମାରିଦେବି। ଆରେ ବା, ଆମର ବାଟ ଗୋଟେ ଆଉ ଲକ୍ଷ୍ୟ ବି ଗୋଟେ। ଆମେ ବି ଚାହୁଁଛୁ ସେ ରୁଦ୍ର ମରୁ ମରୁ ସେ ରୁଦ୍ର। ଆଉ ଆମ ବାଟରୁ ଗୋଟେ ବହୁତ ବଡ଼ କଣ୍ଟା ବି ଯାଉ, କିନ୍ତୁ ତମେ ଏବେ କିଛି ବି କରିବନି। କାଲି ପୂଜାର ବାହାଘର, ବାହାଘର ସରିଗଲା ପରେ ତମର ଯାହା କରିବା କଥା କରିବ। ପ୍ରୀତି ଆଉ ମୁଁ ତମକୁ ହେଲ୍ପ ବି କରିବୁ ନା କଣ ପ୍ରୀତି? ରୁଦ୍ର ମୋଠୁ ମୋ ହକ୍ ଛଡ଼େଇ ନେଇଛି, ମୁଁ ତାଠୁ ତା ନିଶ୍ୱାସ ଛଡ଼େଇ ନେବି। ସିଏ ଦୁନିଆ ଛାଡ଼ିଯିବା ନିହାତି ଦରକାର। ବହୁତ ଭଲ ହେଲା ଚିଠି, ତୁ ସେଇ ଆଲମାରୀ ତଳେ ଚାପି ହେଇକି ମର। ତୁ ଆଉ ତୋ ରୁଦ୍ରକୁ ବଞ୍ଚିବା ପାଇଁ ଆସିପାରିବୁନି। ତମେ ତ ସେଇ ବୁଢ଼ୀ ଲୋକ ଯେ ଜ୍ୟୋତିକୁ ମେହେନ୍ଦି ଲଗେଇ ଦେଇଥିଲା। ତୁଳସୀ ମେଳା ତୁଳସୀ ମାଲତା ମୋ ଲାଗି ଜରୁରୀ ତ ସେଥିଲାଗି ନେଇ ଆସିଥିଲି। ଏଇଟା ନାହିଁ ହେଲେ ସକାଳୁ ପୂଜା ପାଠ କିଛି ନାହିଁ କରିପାରିବା। ଆଉ ଜାଣିଛ ପୂଜା ପାଠ ନାହିଁ କଲେ ମୋ ଦିନଟା ଠିକସେ ନାହିଁ କଟେ। କଣ ହେଇଛି? କଣ ଭାବୁଛୁ? ତୁ ବୋଧେ ସେ ବୁଢ଼ୀ କଥା ଭାବି ଡରି ଯାଇଛୁ। ଡରନି, କିଛି ହବନି, ସିକ୍ୟୁରିଟି ଟାଇଟ୍ କରି ଦିଆଯାଇଛି, ଆଉ କିଛି ବି ହବନି। କଣ ପାଇଁ କେଜାଣି ମନ ଭିତରେ ମୋର ଗୋଟେ କେମିତି ଖରାପ ଫିଲିଂ ଆସୁଛି। ମା, ମତେ ବହୁତ ଜୋରରେ ଡର ଡର ଲାଗୁଛି। ଏମିତି ଲାଗୁଛି ଯେମିତି କିଛି ଗୋଟେ ଘଟିବାକୁ ଯାଉଛି। ହଁ ହଁ, ତମ ଝିଅ ମାନଙ୍କୁ ତ ସବୁ କଥା ଜଣାଥାଏ ନା, କଣ ଘଟିବ କଣ ନ ଘଟିବ ସେ କଥା ତମେ ଆଗତୁରା ଜାଣିପାର ନା। କଣ ଇଂଲିଶରେ ତାକୁ କଣଟା କହନ୍ତି ମ? ହଁ, ତମ ପାଖରେ କୁଆଡେ ଗୋଟେ ସ୍ପେଶିଆଲ ଶକ୍ତି ଅଛି ନା କଣ, ଯୋଉଟା
आम भाया किसी पु मान पाखे ना ना कौन ए रुद्र तम सब कथा खेलटा ना रुद्र सेमिति भी हुए मो बो को थट्टा करने बंद कर हैरान करने बंद कर किसी भी कहते सतरे तो आम झील मान पाखे जो पावर टा थाए से पुआ मान पाखे न थाए आम एम बहुत कथा आगर कहीदे पार हाँ तमें जदि जापार आग को एक मन रख ज्योति ठीक कहू रुद्र जड़े नारीर से पावर थाए जड़े माँ ही केवल बुझीपे जे तार कथा कही पार ना पाटा कौन पर कांदुची भोक कांदुची ना ता पेट काटुची ना ताकू निद लगुची एक कथा केवल ता माँ ही अनुभव करी पारे भूल हो गला ग्या बहुत बड़ा भूल हो गला बहुत बड़ा भूल हो गला एठी तो तुम मान को पार्टी पावर रहुची मु जीव कामुड़ी मो कान धरुची सत्य कहुची मोर बहुत बड़ा भूल हो गला आउ एमतिया भूल जम्मा भी करिबिनि हाथ तो जोड़ी कहुची एमतिया भूल जम्मा भी करिबिनि एबे बुझला त आम झियो मान को पावर केते ग्रेट आज्ञा आज्ञा मु बुझी गली सब किछि बुझी गली नारी जाति आउ नारी शक्ति आगे आम पुरुष जातिर हार एतर हाथ जोड़ी मु धन्यवाद जणाउछि हेला हेला थट्टा मजा से था तमें दी जन जाक रेडी जाओ शीघ्र आस गेस्ट मैंने आसबे हेला कार डिकी भितरे बेसी समय रहिबा ओह बहुत कष्ट की गरम बाप रे मोर तो पूरा तंती सुखी गलानी पानी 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 निहाती दरकार नहीं जमी मत ये जगह बाहरी जावा दरकार बाहर केमती सिचुएशन अच्छे कि जानी मत देखा पड़ब हाँ अरे तो सजबाज के सर हाँ तले पर सब गेस्ट मैंने आसे टाइम लगे तोर हाँ देख मु तो पूरा रेडी सारे तू नहीं तू भी ताले बाहर सर चु
ଆରେ ଭୁଲରେ ଛିଡ଼ିଗଲା, ମନ ଦୁଃଖ କରନି। ଯଦି ତୁ ବି ନା କୋଉ ଯୁଗରେ ବଞ୍ଚୁଛୁ, ହଁ ସେମିତି କିଛି ବି ଶୁଭ ଅଶୁଭ ହୁଏନି, ବୁଝିଲୁ। ତୁ ମୋ ମୋର୍ଚ୍ଚାରାଣୀ, ଏ ସାମାନ୍ୟ କଥାକୁ ତୁ ଡରୁଛୁ? କାଲି ସକାଳେ ଆମେ ସୁନା ଦୋକାନକୁ ଯିବା, ଆଉ ସେଠୁ ଗୋଟେ ମଙ୍ଗଳସୂତ୍ରଟେ କିଣିକି ଆଣିବା, ବୁଝିଲୁ। ହେଲା ଜ୍ୟୋତି, ତୁ ପୁଣି ଥରେ କ'ଣ ଭାବୁଛୁ? ଚାଲ ଯିବା, ଚାଲ ଡେରି ହଉଛି। ନାଇଁ ତ ଆଉ କ'ଣ, ହଁ ପଣ୍ଡିତ ଘରର ଝିଅ ଯେତେବେଳେ, ତୁ ସେସବୁ କଥା ଜାଣିଥିବୁ। ଆଚ୍ଛା ବେଦୀ ଚାରିପଟେ ବୁଲିବା ତା ମାନେ କ'ଣ ତୁ ଜାଣିଛୁ? ହଁ କହିପାରିବି। ଆଚ୍ଛା ତାହେଲେ ତମେ ମୋ ଟେଷ୍ଟ ନେବାକୁ ଚାହୁଁଛ, ଭାବୁଛ ଯେ ମୁଁ ଆନ୍ସର ଦେଇପାରିବି କି ନାହିଁ, ଏଇଆ ତ? ଆରେ ନାଇଁ ନାଇଁ ସେ କଥା ନୁହେଁ, ମୋ ମନକୁ ଗୋଟେ କଥା ଆସିଗଲା ତ ସେଇଥିପାଇଁ ପଚାରିଦେଲି। ଆମ ବାହାଘର ଯେତେବେଳେ ହେଇଥିଲା ସେତେବେଳେ ମୋ ମୁଣ୍ଡରେ କେବଳ ଗୋଟିଏ ମାତ୍ର କଥା ଥିଲା, କେମିତି ମୁଁ ତୋତେ ହରେଇବି, କେମିତି ମୁଁ ତୋଠାରୁ ପ୍ରତିଶୋଧ ନେବି। ବେଦୀ ଚାରିପାଖରେ ବୁଲିବାର ମାନେଟା କ'ଣ ମୁଁ ଜାଣିପାରୁନି, ହେଲେ ଜ୍ୟୋତି ତୁ ମୋତେ ଏବେ ସେଟା ବୁଝେଇ ଦେଇପାରିବୁ? ହଁ ବୁଝେଇ ପାରିବି। ଏ ବେଦୀ ତ ରହିଛି, ଚାଲ ପୁଣି ଥରେ ଆମେ ଏ ବେଦୀ ଚାରିକଡ଼ରେ ବୁଲିବା, ଆଉ ପ୍ରତିଥର ବୁଲିବା ସମୟରେ ମୁଁ ତମକୁ ତା ମାନେ ବୁଝେଇଦେବି। ହଁ ବୁଲିବି, ବୁଲିବା ସମୟରେ ପରସ୍ପରକୁ ଯେଉଁ ବଚନ ଦିଆଯାଏ ସେ ବଚନ ମଧ୍ୟ ମୁଁ ପାଳନ କରିବି। ଜୀବନ ସାରା ପାଇଁ କେବେ ବି ମୁଁ ସେ ବଚନକୁ ଭାଙ୍ଗିବା ପାଇଁ ଦେବି। ମୋ ସାଙ୍ଗରେ ଫେରା ବାକି ରଖି ତୁ ଜ୍ୟୋତି ସାଙ୍ଗରେ ବେଦି ଚାରିପଟେ ବୁଲୁଛୁ ରୁଦ୍ର, ବାସ୍ ବହୁତ ହେଲା, ବହୁତ ହେଲା। ଚାରି ନମ୍ବର ଫେରରେ ସ୍ତ୍ରୀ ସ୍ୱାମୀ ଆଗରେ ରହିବା ପାଇଁ ସ୍ତ୍ରୀ ସ୍ୱାମୀକୁ ଅନୁମତି ମାଗିବ। କ'ଣ ପାଇଁ? ଯଦି ତମ ଉପରକୁ ମୃତ୍ୟୁ ଆସେ ତାହେଲେ ମୁଁ ତାକୁ ସାମ୍ନା କରିବି। ଗୁଡ୍ ବାଏ ରୁଦ୍ର, ଏବେ ତୁ ମର। Oh!
ନାହିଁ ଜ୍ୟୋତି, ମୃତ୍ୟୁ ଯଦି ଆସେ ତାହେଲେ ଆମେ ଦୁଇ ଜଣ ସାଙ୍ଗ ହେଇକି ମରିବା। ତୁ ମୋତେ କଥା ଦେ ଜ୍ୟୋତି, କଥା ଦେ। ମୁଁ କଥା ଦେଉଛି। पूजा, तमें आज ए बहु बेसर बहुत सुंदर देखा जाउछ। तम पई आज मु एते खुशी, एते खुशी तमें निजे भी विश्वास कर परिबोनी। कहरी नजर न लग। तमें मते तम बड़ भूनी बोली मानो ना। सेति पई आज तुमको गोटे कथा कहबे, सेटा केबे भी भूलिबोनी, जीवन सारा मन रखी। आम समाज आमको दुहिता बोली माने, आम उपर बहुत बड़ कर्तव्य। पूजा बाप घरे थिले बापांकर इज्जत सम्मान से सबको जगी थाए, शाशु घरे थिले शाशु घर इज्जत को जगी थाए। गोटे झीटे ता बाप घर परिवार को आ शाशु घर परिवार को सब बड़े समान नजर रे देखे, सेति पाए तो झील को दुईता बोले कह जाए, दुई कूलर हिता। पूजा दुई परिवार हस खुशी भल मंद सुख दुख सबकि तम हाथ में अच्छी। तमें जदि तम कर्तव्य भल भाव पालन कर दुई परिवार संपर्क भी बहुत भल भाव कटि। भाज पूजा नहीं जमा भी कांदनी, चुप है जा। भाउज मु तम पर एत सब कथा जानी, मुझे भल भी नुह, मु जानी मैं सब करी पारी भी की नहीं। नहीं पूजा तमें पारिबो, तमें बहुत भल। पूजा मोर निजू भी अधिक विश्वास तम उपरे अछि। नहीं जमा भी मन दुख कर, सब किछि ठीक है। एबे चलो समस्त तुमको बेदी पाखरे वेट कर छन, आ तुम अजय भी आसी गन। चलो
କେତେ ବଡ ବଡ ଡାଇଲଗ ମାରିବା କଥା ମର, ହେଲେ କିଛି ବି ଲାଭ ହବନି। ତମ ସେଇ ରୁଦ୍ର ତମକୁ ଆଜି ବଞ୍ଚିବାକୁ ଆସିପାରିବନି, ନା ସେ ତମକୁ ବଞ୍ଚାଇ ପାରିବ ନା ସେ ନିଜେ ନିଜକୁ ବଞ୍ଚାଇ ପାରିବ। ଚିନ୍ତା କରନି ଜ୍ୟୋତି, ଯେତେବେଳେ ସେ ରୁଦ୍ର ଆଉ ବଞ୍ଚିକି ରହିବନି ସେତେବେଳେ ତମ ମଥାରେ ସିନ୍ଦୁର ବି ପୋଛି ହେଇଯିବ, ତମ ପାଖରେ ଆଉ କିଛି ବି ବାଟ ନଥିବ। ମୋ ପାଖକୁ ଫେରିକି ଆସିବ ତମେ, ମୋର ହେଇଯିବ, କେବଳ ମୋର ହେଇଯିବ ତମେ। ତମେ କଣ ଭାବୁଛ ମୋ ମଥାରୁ ଏ ସିନ୍ଦୁର ପୋଛି ହେଇଯିବ? କେବେ ବି ହବନି ଆସୁ, ଏ ସିନ୍ଦୁର ମୋ ପାଇଁ ପ୍ରଭୁ ଶ୍ରୀରାମଙ୍କର ବରଦାନ, ମୋ ପାଇଁ ତାଙ୍କ ଆଶୀର୍ବାଦ। ତମେ ଯେତେ ଚେଷ୍ଟା କଲେ ବି ଏ ସିନ୍ଦୁର କେବେ ବି ପୋଛି ହବନି, କେବେ ବି ନୁହଁ। ଆଚ୍ଛା ରିଏଲି ବହୁତ ବିଶ୍ୱାସ ଅଛି ନା ତମର ଏଇ ସିନ୍ଦୁର ଉପରେ? ଦେଖିବା ଦେଖିବା ତମର ଏଇ ସିନ୍ଦୁର କେମିତି ଲିଭିବନି। ମୁଁ ଏବେ ହିଁ ତମର ଏଇ ସିନ୍ଦୁରକୁ ଲିଭେଇ ଦେବି ଜ୍ୟୋତି। ଭାଇ ତୁ ଟିକେ ଚାଲ ସେପଟେ ବସି ପଡ଼ ଭାଇ। ନାଇଁ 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 ଶକ୍ତି ରହ, ମତେ କାହିଁ କିଛି ଗୋଟେ ଅଲଗା ଅଲଗା ଅନୁଭବ ହଉଛି, ଏମିତି ଲାଗୁଛି କିଛି ଗୋଟେ ଅସୁବିଧା ହବାକୁ ଯାଉଛି। ଜ୍ୟୋତି ଶକ୍ତି ଜ୍ୟୋତି କୋଉଠି? ଜ୍ୟୋତି ପାଖକୁ ଯିବାକୁ ଚାହେଁ, କହ ନା ସେ କୋଉଠି ଅଛି? ସେ ଠିକ ଅଛି ତ? ମୁଁ ତା ପାଖକୁ ଯିବାକୁ ଚାହେଁ। ରୁଦ୍ର ବେଟା ରିଲାକ୍ସ, ଜ୍ୟୋତି ଭିତରକୁ ଯାଇଛି, ଆସୁଥିବ। ନାଇଁ ମମ୍, କାହିଁକି ଜାଣି ମତେ କିଛି ବି ଠିକ ଲାଗୁନି, କିଛି ବି ଠିକ ଲାଗୁନି ମମ୍, ମୁଁ ଜ୍ୟୋତି ପାଖକୁ ଯିବାକୁ ଚାହେଁ, ମତେ ମତେ ଛାଡ଼ନ୍ତୁ। ଜ୍ୟୋତି ଗୋଟେ କିଛି ଅସୁବିଧାରେ ପଡିଛି, ମତେ ଡାଡ ମତେ ତା ପାଖକୁ ଯିବା ଦରକାର। ମତେ ମତେ ମାସେ ମାସ ଶକ୍ତି ଛାଡ଼।